ଓଡ଼ିଶାବାସୀଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ତମର ମାଇ ରଞ୍ଜନ। ପୁଣି ଥରେ ନୂଆ ବ୍ଲଗ୍ରେ ତମମାନଙ୍କ ସହ ପୁଣି ଭେଟ ହେବ। କାହିଁକିନା ଏତେ ଜଲ୍ଦି ଭିଡ଼ିଓ ବନଉନି, କାହିଁକିନା ସେଇ ଟାଇପ୍ର ଭିଡ଼ିଓ ମୁଁ ମିଳୁନି, ସେଇଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସିଛି। ଆଜି ମୁଁ ଯାଉଛି ତୁମ୍ବରେ, ଯେଉଁଟାକି କଇଁପୁରଟାରେ ଅବସ୍ଥିତ ଅଛି। ସେଇଠି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବ। ସେଇଠି ମୁଁ ସେ ଗାଁକୁ ଯାଉଛି। ଆଉ ଦେଖିପାରୁଥିବେ କେଉଁ ଡ୍ରେସ୍ର ଲୋଗୋରେ ଅଛି। ଫାଇନାଲି ଭାଇ, ମୁଁ ପହଞ୍ଚିଗଲି ସେ ଗାଁକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମା ମାନେ ଯୋଗ ଦେଇଛନ୍ତି। ଆଉ ଏଇଟା କଳସ ଯାତ୍ରା ଏବେ ହବ, ଷ୍ଟାର୍ଟ ହବ। ଆହୁରି କଳସ ପୁଣି ମହେନ୍ଦ୍ର ତନୟା ନଦୀରୁ ହଣା ହବ। ପାଣି ଆଣିଲା ପରେ ସେଇ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଯଜ୍ଞଟେ ଆରମ୍ଭ ହବ। ବର୍ତ୍ତମାନ ଆମେ ଏବେ ଗମନ କଲୁ, ସେଇ ମହେନ୍ଦ୍ର ତନୟା ନଦୀର ପାଣି ଆଣିବାକୁ ଯାଉଛୁ ଭାଇ। ବହୁତ ସୁନ୍ଦର ଭାବରେ ନାମ ସଂକୀର୍ତ୍ତନ ବି ହେଉଛି। ଗାଁ ସବୁ ଭାଇ ବହୁତ ସୁନ୍ଦର ଭାବରେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ମା ବାପା ମା ବି ସମସ୍ତେ ଯୋଗ ଦେଇଛନ୍ତି। ପ୍ରାୟ ଏଠି କଳସ ଯାତ୍ରାରେ 300ରୁ ଉପରେ ଲୋକ ଥିବେ। ବର୍ତ୍ତମାନ ଆମେ ଯାଉଛୁ କଇଁପୁର ତା ଉପରକୁ, ଯେଉଁ ଜାଣିଥିବେ କି ନାହିଁ, ଡୁଙ୍ଗୁଡୁଙ୍ଗା, ତା ଉପରକୁ ପାଣି ଆଣିବୁ। ଆଣିଲା ପରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବ। ସେଇ ମାନେ କଳସ ଯାତ୍ରା ଏବେ ତ ଗମନ ହେଉଛି। ଚାଲ, ଭିଡ଼ିଓ ଏଣ୍ଡ ଯାଏଁ ରୁହ, ବହୁତ ସୁନ୍ଦର ହେବ। ତାକୁ ସୁରକ୍ଷା ବାହିନୀ ମାନେ ବହୁତ ସୁନ୍ଦର ଭାବରେ ଜଗିଛନ୍ତି ସାଇଡ଼ରେ, କାହିଁକି ନା ଏଇଟା ହେଲା ରୋଡ଼ ଏନ୍ଏଚ୍। ଆମେ ସାଇଡ଼ ସାଇଡ଼ରେ ଅଛୁ। ମା ମାନେ, ବାପା ମାନେ ସମସ୍ତେ କେମିତି ସେଫ୍ଟିରେ ଆଣିବେ ପାଣି, ସେଇ ବ୍ୟବସ୍ଥା ଆମ ଉପରେ ରହିଲା। ସେଇଥିପାଇଁ ବଜରଙ୍ଗ ଦଳକୁ ନେଇକି ବି ଆମେ ଯାଇଛୁ ସେଠି। ଆଉ ମୁଁ ବି ତ ବଜରଙ୍ଗ ଦଳରେ ଅଛି। ଚାଲ, ଭିଡ଼ିଓ ଏଣ୍ଡ ଯାଏଁ ରୁହ, ବହୁତ ସୁନ୍ଦର ହେବ। ମାନେ କେମିତି କ'ଣ ହେବ, ପ୍ରୋସେସିଂ ଗୁଡ଼ା କ'ଣ କେମିତି ଅଛି, ଚାଲ ଦେଖିବା। ଆଉ ଭିଡ଼ିଓ ଏଣ୍ଡ ଯାଏଁ ରୁହ। ଏଣ୍ଡ ଯାଏଁ ରହିଲେ ହିଁ କ'ଣ ଅଛି ନ ଅଛି ଜାଣିପାରୁଥିବେ। ଦେଖ, ବର୍ତ୍ତମାନ ଏଇଠି ସଜା ହେଉଛି ଲାଇନ୍ ବାଇ ଲାଇନ୍, କାହିଁକି ନା ଏଇଟା ଏନ୍ଏଚ୍ ରୋଡ଼। କେତେ ଗୁଡ଼ିଏ ଗାଡ଼ି ଘୋଡ଼ାର ହେବେ, କିଛି ଠିକ୍ ଠିକଣା ନାହିଁ। ସେଇଥିପାଇଁ ଏଇଠି ବର୍ତ୍ତମାନ ଆମର ପୂଜା ହେଉଛି। ଯେଉଁଠୁ ପାଣି ଆଣିବା କଥା ସେଇ ଜାଗା। ଫାଇନାଲି ଆମେ ଏବେ ମହେନ୍ଦ୍ର ତନୟା ନଦୀରୁ ପାଣି ନେଇକି ଏଇନା ଯାଉଛୁ। ଏମିତି ଅଛି, ବହୁତ ସୁନ୍ଦର ଭାବରେ ଅଛି। ଆଉ ଏଇ ଯେଉଁ ଆଜ୍ଞାମାନେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ମାନେ ଏଇ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଯାହା ବି ପଇସା ଦାନ କରିଛନ୍ତି, ଆଉ କିଛି ବାତ୍ୟା ଆଉ କିଛି ଖାଇବା ବି ଆରେଞ୍ଜ କରିଛନ୍ତି। ଏଇମାନେ ରୋଷେଇ ବି ତାଙ୍କ ଦଳ ଆସି ଯାଇଛନ୍ତି। କିନ୍ତୁ ଏଇମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କିଛି ଭାଇ ବଜରଙ୍ଗ ଦଳରେ ଅଛି, ସେଇଥିପାଇଁ ଆମ ବିଶ୍ୱ ହିନ୍ଦୁ ପରିଷଦକୁ ନେଇକି ମାନେ ଗୋଟେ ଭାଗଟା ମିଳିଛି, ଧନ୍ୟ। ସେତିକି ମୋ ଜୀବନରେ ଭାବୁଛି କି ଯେ ମୁଁ ଗୋଟେ ସନାତନ ଆଉ ବିଶ୍ୱ ହିନ୍ଦୁରେ ଜନ୍ମ ନେଇଛି। ସେଇଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ବି ଧନ୍ୟବାଦ। ଆଉ ଯେତେ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ବି ସପୋର୍ଟ କରୁଛ, ତମମାନଙ୍କୁ ବି ସମସ୍ତେ ତମ ପରିବାରକୁ ସୁଖ ମଙ୍ଗଳରେ ରଖିଥାନ୍ତୁ। ଏମିତି ତମ ପରିବାରକୁ ଖୁସିରେ ରଖିଥାନ୍ତୁ। ଆଉ ଏଇ ଛୋଟିଆ ଭାଇକୁ ପ୍ଲିଜ୍ ସପୋର୍ଟ କର। ଆଉ ଯେତେ ମାତ୍ରାରେ ପାରୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଆଗାମୀ ଏମିତି ଭିଡ଼ିଓରେ ଦେଖା ହେବ। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ବନ୍ଦେ ମାତାରାମ, ଜୟ ହିନ୍ଦ।